Praise the Lord. ସମସ୍ତଙ୍କୁ ମୋର ଉଦ୍ଧାରକର୍ତ୍ତା ପ୍ରଭୁ ଶ୍ରେଷ୍ଠ ନାମରେ ପ୍ରିୟ ପ୍ରେମ ନମସ୍କାର ନମସ୍କାର ଏକତ୍ର କରଣ ଦ୍ଵାରା ପ୍ରଭୁ ଗୌରବାନ୍ତ ହୁଅନ୍ତୁ ନିତାନ୍ତ ଭାବରେ ମୁଁ ବହୁତ ଆନନ୍ଦିତ ଯେ ଆମମାନଙ୍କର ସୁନ୍ଦର ମଣ୍ଡଳୀଟିଏ ପ୍ରଭୁ ଆମମାନଙ୍କ ପାଇଁ ଗଠନ କରିଛନ୍ତି ଏବଂ ଉପଯୁକ୍ତ ତାଙ୍କର ସନ୍ତାନ ମାନଙ୍କୁ ତାଙ୍କର ସେବକ ଭାବରେ ଅଭିଷେକ କରି ମଣ୍ଡଳୀର ପୂର୍ଣ୍ଣ ଦାୟିତ୍ୱ ଆଉ କି ପ୍ରକାର ଭାବରେ ତୁଲେଇବା କଥା କି ପ୍ରକାର ଭାବରେ ଯତ୍ନ ନେବା କଥା ସେଥିପ୍ରତି ବୋଝଗ୍ରସ୍ତ ହେଇ ଉତ୍ସର୍ଗୀକୃତ ହେଇ ଭାରାକ୍ରାନ୍ତ ହେଇ ପ୍ରତିପାଳନ କରିବାରେ ସେମାନେ ଯୋଉ ପ୍ରକାର ପଦକ୍ଷେପ ନଉଛନ୍ତି ଆଉ ସେଥିରେ ମୁଁ ମୋ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ଏ ପ୍ରକାର ପରମେଶ୍ୱରଙ୍କର ଉତ୍ସର୍ଗୀକୃତ ସନ୍ତାନ ମାନଙ୍କର ସହ ସହିତରେ ଆଉ ଏକ ବୟୋଜ୍ୟେଷ୍ଠ ବାପା ଭାବରେ ଆଉ ମୁଁ ସେମାନଙ୍କ ଉପସ୍ଥିତି ମଧ୍ୟରେ ସେମାନଙ୍କର ସହଯୋଗରେ ମୁଁ ରହିପାରୁଛି ଏହା ମୋ ନିମନ୍ତେ ଏକ ଆଶୀର୍ବାଦର ଏକ ଅତି ଆନନ୍ଦ ଉଲ୍ଲାସର ବିଷୟ ବାସ୍ତବରେ ଆଉ ଯେ ସମସ୍ତ ବିଷୟ ମୋ ସମ୍ପର୍କରେ ଆଉ ବାଳକ ବାବୁ ନିର୍ମଳ ପ୍ରକାଶ କଲେ ନିତାନ୍ତ ଭାବରେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ କାରଣ ଆମ ମାନଙ୍କୁ ଯେତେ ପ୍ରକାର ଭାବରେ ପରମେଶ୍ୱରଙ୍କ ବାକ୍ୟ ଦିଆଯାଉଛି ଆମମାନଙ୍କୁ ସେତେ ପ୍ରକାର ଭାବରେ ମଧ୍ୟ ଆମ ଠାରୁ ସେ ସମସ୍ତ ବିଷୟ ପରମେଶ୍ୱର ଲୋଡ଼ନ୍ତି ଆମେ ସେଇ ପ୍ରକାର ଭାବରେ କାରଣ ସେ ଯେତେବେଳେ ଆପଣା ଲୋକମାନଙ୍କୁ ଯୋଉ ସମୟରେ ଯାହା କହୁଥିଲେ ସେ ସମସ୍ତ ବିଷୟକୁ ସେମାନେ ବିଶ୍ୱାସ କରି ତାର ଆଜ୍ଞାବହ ହେବା ଦ୍ଵାରା ଅନେକ ଆଶୀର୍ବାଦ ପାଇଛନ୍ତି ଅନାଜ୍ଞାବହ ହେବା ଦ୍ଵାରା ଅନେକ ମଧ୍ୟ ପରମେଶ୍ୱରଙ୍କ ଠାରୁ ଓ ଦୂରକୁ ଚାଲି ଯାଇଛନ୍ତି ଅନେକ ସମୟରେ ଏଇ ଭୟ ମୋ ଜୀବନରେ ସବୁବେଳେ ଆଉ ଆସିଥାଏ ଯେ ଆମେ ଯୋଉ ପ୍ରକାର ମାହୋଲ ମଧ୍ୟରେ ଯୋଉ ପ୍ରକାର ଏକ ସୁନ୍ଦର ମଣ୍ଡଳୀ ସହିତ ଏକ ଉତ୍ତମ କ୍ଷେତ୍ରରେ ଆମେ ରୋପଣ କରାଯାଇଛୁ ଏବଂ ଉତ୍ତମ ଭାବରେ ଆମମାନଙ୍କର ଯତ୍ନ ନିଆଯାଉଛି ଯେତେବେଳେ ପାଣି ଦରକାର ପାଣି ଠିକ ଟାଇମରେ ଦିଆହଉଛି ଯେତେବେଳେ ତାକୁ ସାର ବା ଖତ ଦରକାର ଠିକ ସମୟରେ ଖତ ଦିଆହଉଛି ଯେତେବେଳେ ଖୋଳି ତା ମୂଳକୁ ଖୋଳିକି ଖୁସିବା ଦରକାର ସେତେବେଳେ ତା ମୂଳକୁ ହାଲୁକା କରାଯାଉଛି ଏ ସମସ୍ତ ବିଷୟ ଆସିବା ହଉଥିବା ସମୟରେ ମୋତେ ଅନେକ ସମୟରେ କଣ ସାହସୀନହୀନ ହୋଇପଡେ କାରଣ ଆମମାନଙ୍କର ପ୍ରାଥମିକ ବିଷୟ ଯେପରି ଆମମାନେ ଛାଡି ନ ଯାଉ କାରଣ ଗତଦିନ ଯେତେବେଳେ ଗତ ଥର ମୁଁ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଆସିଥିଲି ଆଉ ମୁଁ ସେଇ ଦ୍ୱିତୀୟ କରନ୍ତି ତାର 13 ପର୍ବର 5 ପଦରୁ ପବିତ୍ର ଆତ୍ମା ମତେ କାହିଁକି କହିଲେ ତାହାର ଏକ ଅବଶିଷ୍ଟାଂଶ ମୁଁ ଆଜି ଟିକେ କିଛି କହିବା ପାଇଁ ଇଚ୍ଛା କରୁଛି କାରଣ ଆମେ ସେ ସ୍ଥାନରେ ପଢିଥିଲୁ ଯେ ତୁମେମାନେ ବିଶ୍ୱାସରେ ଅଛ କି ନାହିଁ ସେ ସମ୍ବନ୍ଧରେ ପରୀକ୍ଷା କର ମାନେ ଟେଷ୍ଟ ଆଣ୍ଡ ସି ପରୀକ୍ଷା କରି ଦେଖ ବାସ୍ତବରେ କରନ୍ତିଆ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲ ଏଇ ଚିଠି ଲେଖିବା ସମୟରେ ଆମେ ଦେଖୁଛୁ ସେମାନଙ୍କ ମଣ୍ଡଳୀରେ ମଧ୍ୟ ଯୋଉ ସମସ୍ତ ଆବଶ୍ୟକ ପରମେଶ୍ୱରଙ୍କର ଅନୁକୂଳ ବିଷୟ ଗୁଡିକ ବାକ୍ୟରେ ବିଭିନ୍ନ ପ୍ରକାର ସାକ୍ଷ୍ୟରେ ଆଶ୍ଚର୍ଯ୍ୟ କାର୍ଯ୍ୟ ଅନୁଭୂତି ଏବଂ ସେମାନଙ୍କ ମଧ୍ୟରେ ସବୁ ବିଷୟର ପୂର୍ଣ୍ଣତା ଥିବା ସମୟରେ ସେମାନଙ୍କୁ ପବିତ୍ର ଆତ୍ମା ଏଇ ବିଷୟ ଗୋଟେ ମନେ ପକେଇ ଦଉଛନ୍ତି ଯେ ବିଶ୍ୱାସ ଯାହାକି ଆମମାନଙ୍କ ପ୍ରାଥମିକ ବିଷୟ ଯାହାକି ଆମମାନଙ୍କ ବିଶ୍ୱାସ ଏକ ଆମମାନଙ୍କର ଏହା ହଉଛି ସ୍ପିରିଚୁଆଲ ଗିଫ୍ଟ ଏଟା ଆତ୍ମିକ ଦାନ କାରଣ ବିଶ୍ୱାସ ମାନେ କଣ ଅନେକ ସମୟରେ ଆମେ ବିଶ୍ୱାସ ତାର 11 ପର୍ବର 1 ପଦରୁ ଆମକୁ ବିଶ୍ୱାସ ଭିତରେ ଅତି ସୁନ୍ଦର ସଂଜ୍ଞା ଦିଆଯାଇଛି ପ୍ରିୟମାନେ ଯେ ଆମମାନେ ବିଶ୍ୱାସ ହଉଛି ଜଣେ କିଏ ପଢି ଦିଅନ୍ତୁ 11 ପର୍ବର ତାର 1 ପଦ ଏଭ୍ରି ପଢିଲେ ଭଲ ହବ
तुम्हें मैंने जो दे एप्री एगार पर्व एक पदम विश्वास प्रत्याशित विषय मूलभूमि और अदृश्य विषय निश्चित ज्ञान देखंतु विश्वास एक ए प्रकार शब्द ए प्रकार विषय जहां कि आमे माने न देखिथिबा विषय को थिबा परी आम माने निश्चित भावरे अंगीकार करिबाटा न थिबा विषय को अब्राहम को मध्य 100 वर्ष 90 वर्ष बयस रे अब्राहम प्रभु कहउछंती जे तुम औरस रु तुम आमे एक महा गोष्ठी उत्पन्न करिबा ते आमे रोमी तरकारी पर अतिथि लेखा अछि ते न न थिबा विषय को विश्वास करी आज विश्वास रे आदि पिता हिचंती प्रिय माने आउ विश्वास बिना आमे जानुछु परमेश्वर को आमे कदापि संतुष्ट करि पारिबा नाही कारण विश्वास रे कोठु आमे करूछु परमेश्वर वाक्य को ईश्वर कृष्णंकर वाक्य को कृष्णंकर वाक्य को जदि आमे विश्वास करूछु अर्थात विश्वास करिबा अर्थ ताहाकु पालन करूछु त गोटे कथा मध्य जोहन रे प्रभु श्री कृष्ण गोटे कथा कहउछंती जोहन तार 16 पर 37 पद रे जे कदापि परमेश्वर जे विश्वास बिना संतुष्ट अन्य कौन संतुष्ट आम विश्वास जो मैंने करूचुने निकट को आसवा लोक मैंने समस्त पुरस्कार विश्वास करता कारण विश्वास बिना आम ईश्वर को संतुष्ट करें जो मैंने 16:27 पढ़वा कारण पिता स्वयं तुम्भ मान को स्नेह करती स्वयं तुम मान को स्नेह करती हले लिया पिता स्वयं तुम मान स्नेह करती विश्वास स्नेह कर प्रभु जीशु ख्रीष्ट पुत्र निकट रु आसी आम मान को उद्धार करने मुक्ति करने आम विश्वास करवास कर पिता परमेश्वर आम मान को स्नेह कर प्रिय मान निर्धारित भाव आम मान जानु आम मान परमेश्वर अति महान परमेश्वर सत्य परमेश्वर जीवित परमेश्वर तेण से जो मैंने विश्वास करती आज्ञा पालन करती आज्ञा कारी हमारी आज्ञा बहुवती से प्रेम करती कारण आम ईश्वर वाक्य विश्वास कर आज्ञा हवा जहा कि आम मान को जीवन रुरक्षा आनी थाए आम जो पढ़वा रोमी तार 16 पर्व 25-26 पढ़वा 25-26 पद लिखा जाए रोमियो मंडल निकट को पाउल प्रकार लिखती जेउ ईश्वर मोहर सुसमाचार ओ जीशु ख्रीष्टंक विषयक प्रचार अनुसार अर्थात जेउ निगुड़ तत्व अनादि कालरु अव्यक्त थिला मात्र एबे व्यक्त होइछि पुनि विश्वास करी आज्ञाव हेबा निमन्ते अनादि ईश्वरंक आज्ञा अनुसार भाववादी मानंक शास्त्र साहाय्य रे समस्त जातीय लोकंक निकट रे ज्ञात करा जायछि सही निगुड़ तत्वर प्रकाश अनुसार तुम्भ मान को सुस्थिर करने को सक्षम अटंती गौरव जे ईश्वर मोहर सुसमाचार जीशु ख्रीष्ट सुसमाचार विषय प्रचार अनुसार अर्थात जो निगुड़ तत्व अनादिकाल अव्यक्त थिला जो निगुड़ तत्व अनादिकाल प्रकाश हो नाला प्रिय मानी आज आम मान प्रकाश तो हेछि प्रकाश तो विश्वास कहीं प्रकाश तो आम विश्वास करते जदि आम तहार आज्ञा भमें बाट मधे रही जावा प्रिय मैंने आम मान जानु आम मान परमेश्वर कि प्रकार मनोजोगी परमेश्वर आम जानु कि प्रकार आम मान परमेश्वर प्रेममय परमेश्वर आम जानु आम मान परमेश्वर कि प्रकार मंगलमय परमेश्वर आमे जानु आम मान परमेश्वर आम मान सुरक्षा देवा परमेश्वर आम मान जानु आम मान को विपद रे कि रोग रे संकट रे कौन महामारी आम मान पकड़ा परमेश्वर नुहंती आम मान नयन पिछुला पर रक्षा परमेश्वर किंतु से चाहती आम विश्वास करवाकर आज्ञा बह ना आम सुरक्षित हो पारा ना आम जीवन रक्षा कर पारा ना कारण विश्वास बिना आम मैंने बंची पारा ना
एव्री चिटा तार दश पदर दश पर्व अड़तीस पदर गोटे कथा लिखते एव्री लेखक जे आम्भर धार्मिक व्यक्ति विश्वास द्वारा बंचिब हालेलुया आम्भर धार्मिक व्यक्ति विश्वास द्वारा बंच माने प्रकृत परमेश्वर विश्वास करिबा द्वारा आम माने वंचित आम मान निमंते एक बंचिबार एक माध्यम कारण आम माने परमेश्वर आज्ञा भव हेबा द्वारा परमेश्वर आम विश्वास कौन कर परमेश्वर वाक्य वाक्य विश्वास करने द्वारा ही आम मैंने संतान बोली स्वतंत्र पृथक कर मो जीवन अति पुराणा मोर प्रारंभिक जीवन साक्ष्य जहाँकि आम मान मंडली मु बारंबार कही आस आज पुनर्वार प्रभु मत मन पक प्रकृत आम परमेश्वर वाक्य आज्ञा बह के हूँ परमेश्वर वाक्य को आम के पालन करते प्रथम प्रथम प्रभु को पाई प्रभु गोटे वाक्य मो मध्य कार्य प्रभु सहित बस उठा समय प्रभु वाक्य मु सहित आमोद करूली और प्रभु वाक्य को अभ्यास करूली गोटे सन्ध्यार ए प्रकार बुधवार दिन बोध गोटे मस रही अठाईस तारीख दिन आते आम मान कटक चारे थाउ मुझे प्रभु को पाई छस भाई प्रभु को पाई प्रभु गोटे बढ़ु थाए मात्र छस है उन्नीस पंचस्तरी मसीह कथा प्रिय मान आपण मैंने जन्म है ना मु प्रभु को धन्यवाद दौर सन्ध्या बुधवार दिन सन्ध्या था से दिन आम बापा को एक कटे सर्विस को जाइलु से स्थान आम मैंने आम मान सैकेल चेन छिड़ी गला आम से चली चल आसलु प्राय तीन किलोमीटर बाट आरे बस पहुँचलु घरे पहुँचला बेल आम घर किसी खाबार ना कि खावाक ना बापा को आम मैंने मुढ़ी खाई शु जो मुढ़ी खाऊ बापा मोर कहले बाबू एवं सीना मुढ़ी अथिला खाईदेलु कल सका कौन करवा मु तो नौटार अफिस् पल प्रिय मान बापा से चाकरी करते मात्र नबे टा दरमा पाते आम पर माँ भाई भी मान समस्त गाँव ग्राम से टाँग पठे दि जाऊला आम कि बापा ट्रेलरिंग करुले सिला सिले कि मिलने आम चलु कि दुर्भाग्यवशत समय आम पा कि उपाय ना मो बापा गोटे कथा मोर वाक्य मन पड़ा हालेलुया जो वाक्य को मु वास्तव में मु पालन करछि हालेलुया मु धन्यवाद दउछि कारण तांको वाक्य रो आज्ञाकारी हेले आम विश्वास आम बलिष्ठ होइ थाउ आउ से विश्वास आम मानकु बंचि थाय प्रिय माने वाक्य रो गोटे कथा मने पकेछि पढ़ंतु आमने माथियो तार छ पर्व रो चौतीस पद हालेलुया आ माथियो छ पर्व रो चौतीस पद कथा लेखा अछि अते काली पाए चिंतित हो नहीं कारण काली निजे निजो पाए चिंता करिवो आजीरो कष्ट आदि पाई जथेष्ट गोरे गो हालेलुया अमानकर वाक्य अमान को कहूची आंकर धार्मिक व्यक्ति ईश्वरंकर धार्मिक व्यक्ति विश्वास द्वारा बंच कारण आमे ख्रीष्ट जीसुंटे विश्वास करिबा द्वारा धार्मिक गणा जाय धार्मिक मानंकर दल रे अमानकर कोणना स्थान मिल जायछि प्रिय माने आमे जे धार्मिक लोक बंचबा को अछि तांकर ए वाक्य रो आज्ञाकारी हे तांकर वाक्य अनुगत हेबार आवश्यक छि ए वाक्य को मान जीवन रे अभ्यास करया छि मु सेई कथा बापा को कहली को को बापा वाक्य रे तेमिति लेखा छि आजि पै जा छि दथेष्ट नाही आजि काली पै चिंता करछ काली काली बाप विषय रे चिंता करबा मै कथा कहली वाक्य जहा होय त कहा गेल बापा हमर हसिले जे माने बापा सकाळ 9टा बेले जिवे ऑफिस साढ़े आठटा बापा गाधी बाइबल पढ़ुंट समय रे कबाट जड़े ठक ठक कले जड़े सुंदर भाई जड़े बापा ऑफिस कलिक सांग जड़े ऑफिस स्टाफ जड़े कहे पुलिस बाबू अच्छा कहे आज्ञा प्रार्थना कर से कहले ठीक अच्छे देखु मु गाँ को तीन मस पलि आपा कि पैसा देवार आई तेणुक एटा बाबा को देदेव से मत उन्नीस पंचस्तर मसीह दस टी टा मो हाथ में दे आम मान परमेश्वर वाक्य सत्यता नुह कि प्रेम आम परमेश्वर कि प्रकार भाव अपना धार्मिक लोक विश्वास द्वारा रक्षा करती बचाती कि प्रकार भाव से आदिन मो आश्चर्य वाक्य सत्य आज जहाँ तुम आज
ଚିନ୍ତା କାଲି ପାଇଁ କାହିଁ ଚିନ୍ତା କରୁଛ? ଆଜି ଯାହା ଯାହା ଯଥେଷ୍ଟ ତମ ପାଇଁ, କାଲି କାଲିରୁ ଚିନ୍ତା କରିବ। ଆଶ୍ଚର୍ଯ୍ୟ ପରମେଶ୍ୱର କେବଳ ସେତିକି ନୁହେଁ, ଆଉ ଗୋଟେ ବଡ ଆଶ୍ଚର୍ଯ୍ୟ ଘଟଣା ଆମେ ଜାଣିଛୁ। ପ୍ରଥମ ପିତର ତାର ପାଞ୍ଚ ପର୍ବ ସାତ ପଦରେ କଣ ଲେଖା ଅଛି ଟିକେ ପଢିବା ପାଇଁ? ହଁ, ନିଶ୍ଚୟ ପଢିବା। ତୁମ୍ଭ ମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭ ମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ତାର ଚଉତିରିଶ ପଦରେ ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତୁମମାନେ କଣ ପାଇଁ, କାଲି ପାଇଁ ଚିନ୍ତା କର ନାହିଁ, ଆଜି ଯାହା ଅଛି ସେଥିରେ ତାହା ଯଥେଷ୍ଟ, କାଲି ପାଇଁ ତୁମେ ପରେ ଚିନ୍ତା କରିବ, କାଲି ସେ ବିଷୟ ଭାବିବ। କିନ୍ତୁ ଏଠି ଲେଖୁଛନ୍ତି ପିତର ଯେ ତୁମେ ତୁମର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକେଇ ଦିଅ, ସେ ସମ୍ଭାଳିବେ। ଏହା ସତ୍ୟ ଜୀବନ୍ତ ବାକ୍ୟ ପ୍ରିୟମାନେ, ଏହାର ଯଦି ଆଜ୍ଞା ବହ ହେବା ଧାର୍ମିକ ବ୍ୟକ୍ତି କଦାପି ମୃତ୍ୟୁବରଣ କରିବ ନାହିଁ। ମହାମାରୀ ଆସୁ, କୌଣସି ସମସ୍ୟା ଆସୁ, କୌଣସି ସଙ୍କଟ ଆସୁ, କୌଣସି ଯୁଦ୍ଧ ଆସୁ, କୌଣସି ପରିସ୍ଥିତି ଆସୁ, କେହି ପରମେଶ୍ୱର ଧାର୍ମିକ ଲୋକକୁ କଦାପି ମାରିପାରିବ ନାହିଁ, କାରଣ ଆମ୍ଭର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ। ହାଲେଲୁୟା। ଆମେ ଦେଖୁଛୁ ଏ ସ୍ଥାନରେ ତୁମେ ଆଜି ପାଇଁ ସବୁ ଚିନ୍ତାର ଭାର ପରମେଶ୍ୱର ତାହାଙ୍କ ଉପରେ ପକାଅ, କାରଣ ଆମ୍ଭେ ତୁମ ପାଇଁ ଚିନ୍ତା କରିବା। ଆଶ୍ଚର୍ଯ୍ୟ ପରମେଶ୍ୱର ଏହାକୁ ମଧ୍ୟ ମୋ ଜୀବନରେ ପ୍ରଭୁ ପ୍ରମାଣ କଲେ। ମଧ୍ୟ ଆମମାନଙ୍କର 1978 କିମ୍ବା 1979 କଥା, ବାପା ଆମର ବଦଳେଇକି ଏଇ କୋରାପୁଟ ଚାଲି ଆସିଥାନ୍ତି, ଆଉ ପ୍ରାୟ 3 ମାସ ହେଲା ସେ ତାଙ୍କର ଦରମା ଆମକୁ ପଠାଉନଥିଲେ। ଆମେ ସେଇ ଚୌଦ୍ୱାରର ଗୋଟିଏ ଭଡ଼ା ଘରେ ରହୁଥିଲୁ, ଆଉ ସେ ଭଡ଼ା ଘରେ ରହି ମୁଁ ନିୟମିତ ସେତେବେଳେ ITI କରୁଥିଲି। ITI କରୁଥିବା ଅବସ୍ଥାରେ ଆଉ ITI ଆପ୍ରେଣ୍ଟିସିପ୍ କରୁଥିଲି। ମୁଁ ସକାଳେ 8ଟା ବେଳେ ଯାଏ କଟକ ମୋର ସାଇକେଲରେ, ଏବଂ ସନ୍ଧ୍ୟା 6:30-7 ଭିତରେ ମୁଁ ପହଞ୍ଚେ ଫେରେ, ଏବଂ ଫେରିଲା ସାଙ୍ଗେ ସାଙ୍ଗେ ମୁଁ ଯାହା ଥିବ ଘରେ କଣ୍ଟେ ଖାଇ, ମୁଁ ସାଙ୍ଗେ ସାଙ୍ଗେ ସେଦିନ ସୋମବାର ଦିନ ସପ୍ତାହର ଦ୍ୱିତୀୟ ଦିନ, ଆଉ ସେଦିନ ମାଣ୍ଡଳିକ ଭାବରେ ଆମମାନଙ୍କର ଯେ ପ୍ରକାର ଏ ସ୍ଥାନରେ ବାଇବଲ ଅଧ୍ୟୟନ ଆମେ ରଖିଛେ, ସେ ସ୍ଥାନରେ ମଧ୍ୟ ମାଣ୍ଡଳିକ ପ୍ରାର୍ଥନା କରା ହଉଥାଏ। ଏ ସମସ୍ତ ଅଭ୍ୟାସ ମୋ ଜୀବନକୁ ପ୍ରତିପାଳିତ କରି ଆଣିଛି ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯାହାକି ଆଜି ମୁଁ ଆପଣମାନଙ୍କ ନିକଟରେ ଆପଣ ପରମେଶ୍ୱରଙ୍କ ସପକ୍ଷରେ ଆଉ ମୁଁ ସାକ୍ଷୀ ହେଇପାରୁଛି। ଆଉ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଆସିଲି, ଆଉ କଣ ଟିକେ ଥିଲା ମା ଖାଇବାକୁ ଦେଲେ, ଆଉ ସାଙ୍ଗେ ସାଙ୍ଗେ ବ୍ୟାଗ୍ ଧରି ଯେତେବେଳେ ବାହାରୁଛି ପ୍ରାର୍ଥନା ଯିବା ପାଇଁ, ଆଉ ସେତେବେଳେ ମା କହିଲେ, ବାବୁ ଆଉ ସେପଟୁ କାହାଠୁ ଗୋଟେ 10 ଟଙ୍କା ମାଗିକି ଆଣିବୁ। ସେ ଜଣଙ୍କ ନାଁ କହିଲେ, ଗୋଟେ ମେଡିକାଲରେ ଷ୍ଟାଫ ନର୍ସ, ଆଉ ସେ ପ୍ରବୋଧ ବାବୁଙ୍କଠୁ 10 ଟଙ୍କା ମାଗିକି ଆଣିବୁ, ନହେଲେ କାଲି କିଛି ନାହିଁ, ତୁ ସକାଳେ ଉଠି ପୁଣି 8ଟାରେ ପଳେଇବୁ ITI। ମୁଁ କହିଲି, ମୁଁ ଦୁଃଖ କଲି, କହିଲି ନାଇଁ ନା, ପ୍ରଭୁ ଜାଣନ୍ତି, ତାଙ୍କ ଉପରେ ପ୍ରାର୍ଥନା କରେ, ମୁଁ ବି ପ୍ରାର୍ଥନା କରିବି, ଆଉ ତାଙ୍କ ଉପରେ ଆମେ ଚେତନ ଦେବା, ମୁଁ କାହାଠୁ ମାଗିକି ବାରମ୍ବାର ଆଣିବିନି। କାରଣ ସେତେବେଳେ ବାପାଙ୍କର 3 ମାସ ପର୍ଯ୍ୟନ୍ତ ଦରମା ନ ପଠେଇବା ଯୋଗୁଁ ଆମେ ବିଭିନ୍ନ ବିଷୟ ବନ୍ଧା କରି ବନ୍ଧା ରଖି ବିଭିନ୍ନ ଭାବରେ ଆମମାନେ ଲୋକମାନଙ୍କଠୁ ଧାର ଉଦ୍ଧାର କରି ଚଳି ଆସୁଛୁ। ଆଉ ମୋତେ ନିଜକୁ ମଣ୍ଡଳୀ ପ୍ରଭୁଙ୍କର ଲୋକମାନେ, କାରଣ ଆମ୍ଭର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ସେଦିନ ମୁଁ ପ୍ରାର୍ଥନା ଚାଲିଗଲି ଏ ପ୍ରକାର ମାଙ୍କୁ କହି, ଆଉ ସିଆଡୁ ଫେରୁଛି ଅଜଣା 2 ଜଣ ଲୋକ ମୋର ଗେଟ୍ ପାଖକୁ ଆସୁଛନ୍ତି ରାତି 9:30 ବେଳେ। ଅଜଣା ଲୋକ ପାଖ ଗାଁର 2 ଜଣ ଭାଇ, ଆଉ ସେମାନେ ଏପର୍ଯ୍ୟନ୍ତ ଅଛନ୍ତି ଜଗତରେ, ଆଉ ସେମାନେ ଆଉ ଏପର୍ଯ୍ୟନ୍ତ ମୋ ସହିତ କଣ୍ଟାକ୍ଟରେ ରହନ୍ତି। ଆଉ ସେମାନେ ଆସିଲେ, PS ଭାଇ ବୋଲି ଡାକିଲେ, କଣ ହେଲା? ନାଇଁ, ଆମେ ଆପଣଙ୍କୁ ଅପେକ୍ଷା କରିଥିଲୁ, ପ୍ରାର୍ଥନାରେ ଆପଣ ଥିଲେ, ଆଉ ଆମେ ଟିକେ ଆପଣଙ୍କ କଥାବାର୍ତ୍ତା ବାହାରେ ଆମେ ଠିଆ ହେଲୁ, କେମିତି ଅଛନ୍ତି, ବାପା କେମିତି ଚିଠି ପଠାଉଛନ୍ତି କି, ସେତେବେଳେ ତ ଫୋନ ନଥିଲା, ତାପରେ ବାବା ମା କେମିତି ଅଛନ୍ତି, ଭାଇ ଭଉଣୀ ମାନେ କେମିତି ଅଛନ୍ତି, କେମିତି ଭଲ ମନ୍ଦ ସବୁ ପଚାରୁ। ମୁଁ କହିଲି, ପ୍ରଭୁଙ୍କ ହେତୁ ପ୍ରଭୁଙ୍କ ଲୋକମାନେ ଭଲ ମନ୍ଦ ପଚାରୁଛନ୍ତି। ମୁଁ କହିଲି, ଭଲ ଅଛନ୍ତି,
ଆଉ ଆପଣ ମାନେ କେମିତି ଜାଣିଲେ ତେଣୁ ଆପଣଙ୍କୁ ଆମେ ଆପଣଙ୍କର ଜୀବନକୁ ଦେଖିକି ଆମେ ଆପଣଙ୍କୁ ସମସ୍ତ ଭାବରେ ଦିନେ ଆପଣଙ୍କୁ ଜାଣିଥିଲୁ ଆଉ ଆପଣଙ୍କୁ ଆଉ କଣ ପରିବାରକୁ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ ଆଜି ଆମମାନଙ୍କୁ ଆପଣଙ୍କ ଭଲ ମନ୍ଦ ବୁଝିବା ତେଣୁ ପ୍ରିୟ ମାନେ ସେଦିନ ସେମାନେ ଯିବା ସମୟରେ ପ୍ରେସ୍ ଲୋଡ଼ କରି ନମସ୍କାର ହେଲୁ ହେଲା ପରେ ସେମାନେ ଗୋଟିଏ ଲଫାପା ମତେ ଦେଲେ ଭାଇଟା ରଖନ୍ତୁ କଣ ରଖନ୍ତୁ ଏଇଟା ଆପଣ ରଖନ୍ତୁ ଆଉ ଘରେ ଭଲ ପ୍ରିୟମାନେ ସେଦିନ କାରଣ ତୁମ ସମସ୍ତ ଚିନ୍ତାର ଭାର ମୋ ଉପରେ ପକା ମୁଁ ସମ୍ଭାଳିବି ସବୁ ଚିନ୍ତାର ଭାର ସେ ସମ୍ଭାଳିବା ପାଇଁ ଏକମାତ୍ର ଯୋଗ୍ୟ ସାମର୍ଥ୍ୟବାନ ପରମେଶ୍ୱର ପ୍ରିୟମାନେ ଆମେ ଯଦି ତାଙ୍କୁ ସବୁ ଚିନ୍ତାର ଭାବରେ ଦେବା ତାଙ୍କର ଏଇ ବାକ୍ୟକୁ ଯଦି ଆମେ ବାକ୍ୟର ଆଜ୍ଞାବ ହେବା ତାହେଲେ ଆମେ ଧାର୍ମିକ ବିଶ୍ୱାସ ଆମମାନଙ୍କୁ ବଞ୍ଚି ରଖୁ ହାଲେ ଲୁଇଆ ସେଦିନ ତାପରେ ମୁଁ ଆସି ଲଫାପା ଖୋଲିଲି ଘରେ କେତେ ଟଙ୍କା ତା ଜାଣିଛି ସେଦିନ ମୁଁ ଆମେ କାଲି ପାଇଁ ଆମେ ଚିନ୍ତା କରିବା ବୋଲିକି ମୁଁ ଚିନ୍ତା କଲି ସକାଳେ 10 ଟଙ୍କା ମିଳିଲା କିନ୍ତୁ ପ୍ରଭୁଙ୍କ ଉପରେ ସେଇ ଚିନ୍ତାଧାର ପକେଇବାରୁ 30-30 ଟଙ୍କା ସେ ଲଫାପାରେ ଏଇ ପ୍ରକାର ପରମେଶ୍ୱର ଆମମାନଙ୍କର ଆମମାନଙ୍କ ଏଇ ପ୍ରକାର ପରମେଶ୍ୱର ଆମମାନଙ୍କ ଯତ୍ନ ନେବା ପରମେଶ୍ୱର ଆମମାନଙ୍କ ବିଶ୍ୱାସରେ ଆମମାନଙ୍କୁ ବଳବାନ ହେବାକୁ ପଡିବ ପ୍ରିୟ ମାନେ ଆମମାନଙ୍କର ବିଶ୍ୱାସରେ ଆମେ ଅଛୁ କି ନାହିଁ ଆମମାନଙ୍କୁ ନିଜ ନିଜକୁ ପରୀକ୍ଷା କରିବାକୁ ପଡିବ କାରଣ ଆମମାନେ କାଳ ମନ୍ଦ ଅଟେ କାଳ ବାକ୍ୟରେ ବି ଲେଖା ଅଛି ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବ ସେ ପରିତ୍ରାଣ ପାଇବ କାରଣ ଅନେକଙ୍କର ପ୍ରେମ ଏବଂ ଅନେକ କଣ କରିବା ଛିଟୁଳ ହେଇଯିବ ତ ସେମାନେ ଅନେକ ବିଶ୍ୱାସ ହରେଇବେ ସମୟରେ ସେଥିପାଇଁ ବିଶେଷ କରି ଆମେ ସମସ୍ତ ବିଷୟକୁ ଆମମାନେ ପ୍ରଭୁ କରି କାରଣ ଆମେ ଚିନ୍ତା କରିବା ନାହିଁ ଆମ ବାକ୍ୟ ସ୍ପଷ୍ଟ ଭାବରେ ଲେଖା ଅଛି କାରଣ ଆମମାନେ ଆକାଶର ପକ୍ଷୀ ଠାରୁ ଶ୍ରେଷ୍ଠ ଭୟ କରେ ନାହିଁ ଲୋକ ଲେଖା ତମାନେ ଅନେକ ଘର ଚଟିଆ ଠାରୁ ଶ୍ରେଷ୍ଠ ମାତ୍ର 6:25 ଆମେ ସବୁବେଳେ ପଢିଥାଉ ତୁମେ କଣ ଖାଇବ କଣ ପିଇବ କଣ ପିନ୍ଧିବ ଏଭଳି ଭାବରେ ତୁମେ ଚିନ୍ତା କର ନାହିଁ କାରଣ ସମସ୍ତେ ବିଜାତି ଲୋକମାନେ ଭାବନ୍ତି ତୁମମାନଙ୍କର କଣ ଦରକାର ତାହା ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଜାଣନ୍ତି ହାଲେଲୁୟା ସେଥିପାଇଁ ଆମ୍ଭେ ସଦାପ୍ରଭୁଙ୍କର ହାତରେ ଅଛୁ ସଦାପ୍ରଭୁ ଆମମାନଙ୍କୁ ପ୍ରତିଜ୍ଞା ଦେଇଛନ୍ତି ପରମେଶ୍ୱର ଆମମାନଙ୍କ ପ୍ରତି ସନ୍ତୁଷ୍ଟ ଅଛନ୍ତି ପରମେଶ୍ୱର ଆମମାନଙ୍କୁ ସ୍ନେହ କରୁଛନ୍ତି ପ୍ରିୟମାନେ ଆମେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଠାରୁ ବିଶ୍ୱାସରେ ଯଦି ସ୍ଥିର ଥାଉ ତାହେଲେ ସେଇ ସ୍ନେହ ଆମଠାରୁ କଦାପି ଉଣା ହେବ ନାହିଁ କାରଣ ସେ ବିଶ୍ୱାସ ବିନା ସେ ଆଉ କୋଉଥିରେ ସନ୍ତୁଷ୍ଟ ନୁହନ୍ତି ଗୋଟେ ଅଂଶ ପଢିବା ଏଭ୍ରି ତାର 13:5 ଗୋଟେ କଥା ଆମେ ଏଭ୍ରି ଚିଟା ଲେଖୁଛନ୍ତି ଲେଖକ ଦେଖି ଦେଖିବା ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ ତୁମ୍ଭ ମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ କାରଣ ସେ ନିଜେ କହିଅଛନ୍ତି ଆମ୍ଭେ ତୁମ୍ଭକୁ କେବେ ହେଁ ଛାଡିବା ନାହିଁ ଆମ୍ଭେ ତୁମ୍ଭକୁ କେବେ ହେଁ ପରିତ୍ୟାଗ କରିବା ନାହିଁ ହାଲେଲୁୟା ଆମମାନଙ୍କର ଯୋଉ ପରମେଶ୍ୱର ଆଜି ଆମମାନଙ୍କୁ ଧରିଛନ୍ତି ସେ ସବୁବେଳେ ଗୋଟେ ସ୍ୱର କହୁଛନ୍ତି ଆମ୍ଭେ ତୁମକୁ କେବେ ଛାଡିବା ନାହିଁ ଆମ୍ଭେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ କିନ୍ତୁ ଆଜିର ଆମମାନେ ଖ୍ରୀଷ୍ଟିଆନ ମାନେ ତାଙ୍କଠୁ ଛଡେଇ ହେଇକି ଆମ ବୁଦ୍ଧିରେ ଆମ ଜ୍ଞାନରେ ଆମ ହିସାବରେ ଆମେ ଅନେକ ଚେଷ୍ଟା କରିବାକୁ ଯାଇ ଆମେ କଣ ହଉଛୁ ବିଫଳ ହଉଛୁ ଏବଂ ଆମମାନଙ୍କ ପରମେଶ୍ୱରଙ୍କର ଗୌରବକୁ ଆମେ ରହିତ କରୁଛୁ ଆମେ ବୁଝୁନା ଆମେ ସେଥିପାଇଁ ବିଶ୍ୱାସ ହିଁ ଆମମାନଙ୍କର ଜୀବନକୁ ରକ୍ଷା କରିବ ଆଉ ବିଶ୍ୱାସ ଆମମାନଙ୍କ ନିମନ୍ତେ ଗୋଟେ ଏହା ଆମମାନଙ୍କର ଏକ ସଜ୍ଜା ଏକ ଆମମାନଙ୍କ ନିମନ୍ତେ ଏକ ଅସ୍ତ୍ର ଯୋଉଟା କି ଆମମାନଙ୍କୁ ସମସ୍ତ ଦୁର୍ଦିନରୁ ରକ୍ଷା କରିବ କାରଣ ଏଫିସି 16 ଯଦି ଆମେ ପଢିବା ତାର 16 ସେଥିରେ ଲେଖା ଏ ପ୍ରକାର ଲେଖାଯାଏ ଏଫିସି 6:16 ସେଥି ସଙ୍ଗେ ସଙ୍ଗେ ଯଦ୍ୱାରା ପାପାତ୍ମାର ଅଗ୍ନିବାଣ ସବୁ ନିର୍ବାଣ କରିବାକୁ ସମର୍ଥ ହୁଅ ସେହି ବିଶ୍ୱାସ ରୂପ ଢାଲ ଧର ହାଲେଲୁୟା ଦେଖନ୍ତୁ ଆମମାନଙ୍କୁ କୁହା ହଉଛି କଣ ଏଥିରେ ଆମେ ଯଦି ତାର 6 ଯଦି 14 ପଢିବା ପରେ ସବୁ ଲେଖା ଅଛି ଅତଏବ ସତ୍ୟ ରୂପ କଟିବନ୍ଧନରେ କଟି ବାନ୍ଧି ଧାର୍ମିକତା ରୂପ ଉରସ୍ତାଣ ପରିଧାନ କର ଏଣୁ ତୁମେ ଯେପରି ଦୁର୍ଜନରେ ପ୍ରତିରୋଧ କରି ସର୍ବଜୟୀ ହୋଇ ଅଟଳ ରହିପାର ଏଥି ନିମନ୍ତେ ଈଶ୍ୱର ସମସ୍ତ ସଜା ଗ୍ରହଣ କର ଅତଏବ ସତ୍ୟ ରୂପ କଟିବନ୍ଧନରେ କଟି ବାନ୍ଧି ଧାର୍ମିକତା ରୂପ ଉରସ୍ତାଣ ପରିଧାନ କର
ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜତା ପାଦୁକା ପାଦରେ ପିନ୍ଧି ଅଟଳ ହୋଇଥାଉ। ସେଥି ସଙ୍ଗେ ସଙ୍ଗେ ଯଦ୍ୱାରା ପାପାତ୍ମାର ଅଗ୍ନିବାଣ ସବୁ ନିର୍ମାଣ କରିବାକୁ ସମର୍ଥ ହୁଅ। ସେଇ ବିଶ୍ୱାସ ରୂପ ଢାଲ ଯୁଦ୍ଧରେ ଢାଲ କଣ କରିଥାଏ ପ୍ରିୟ ମାନେ, ମୁଣ୍ଡ ଏବଂ ଛାତିକୁ ରକ୍ଷା କରିଥାଏ ଢାଲ, ଯାହାକି ଜୀବନକୁ ବଞ୍ଚେଇ ଥାଏ। ଗୋଡରେ ତୀର ବାଜିଲେ ଗୋଡ ଖଣ୍ଡିଆ ହବ, କିନ୍ତୁ ମୁଣ୍ଡରେ କି ଛାତିରେ ବାଜିଲେ ସେ ଆଉ ଜୀବନ ନଷ୍ଟ ହବ। ସେ ଆମମାନଙ୍କୁ ବିଶ୍ୱାସ ରୂପ ଢାଲ ଆମମାନଙ୍କୁ ଜୀବନ ବଞ୍ଚାଇ ଥାଏ। ତେଣୁକରି ଆମର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ। ହାଲେଲୁୟା। କାରଣ ବିଶ୍ୱାସ ରୂପ ଢାଲ ଆମମାନଙ୍କୁ ସମସ୍ତ ପ୍ରକାର ବିପଦ, ସମସ୍ତ ପ୍ରକାର ବାଣ, ସମସ୍ତ ପ୍ରକାର ମାନେ ଗୁଳି ବନ୍ଧୁକ, ସମସ୍ତ ପ୍ରକାର ପରିସ୍ଥିତିରୁ ଆମମାନଙ୍କୁ ରକ୍ଷା କରିବା ପାଇଁ ସମର୍ଥ। ସେ ବିଶ୍ୱାସ ଆମମାନେ ଢାଲ ସ୍ୱରୂପ ରଖିବା। ଆଉ ଗୋଟେ ଅଂଶ ପଢିବା, ସେଥିପାଇଁ ଆମମାନଙ୍କୁ ବିଶେଷ ଜାଗ୍ରତ ସହକାରେ ଏ ବିଶ୍ୱାସକୁ ଆମମାନଙ୍କ ଜୀବନରେ ଆମେ ଧରି ରଖିବାକୁ ପଡିବ। ଆମେ ପଢିବା ପ୍ରଥମ କରନ୍ତି ତାର 16-13 ପଦ ଟି ପଢିବା। ତୁମ୍ଭେ ମାନେ ଜାଗ୍ରତ ରହି ବିଶ୍ୱାସରେ ସ୍ଥିର ହୋଇଥାଅ, ସାହସିକ ହୋଇ ବଳବାନ ହୁଅ। ହାଲେଲୁୟା। କେତେ ବଡ ସୁନ୍ଦର କଥା ଲେଖା ଅଛି, ତୁମେ ମାନେ ଜାଗ୍ରତ ହୋଇ ଜାଗ୍ରତ ରହି ବିଶ୍ୱାସରେ ସ୍ଥିର ହୋଇଥାଅ, ସାହସିକ ହୋଇ ବଳବାନ ହୁଅ। ପ୍ରିୟ ମାନେ ଆମମାନେ ସବୁବେଳେ ଜାଗ୍ରତ ରହିବା, ଆଉ ଆମମାନେ କଣ ହେବା ନା ଆମମାନଙ୍କ ବିଶ୍ୱାସକୁ ଆମେ ଠିକ ଭାବରେ ସ୍ଥିର ଭାବେ ଆମମାନଙ୍କ ମଧ୍ୟରେ ଠିକ ଭାବରେ ସେ ବିଶ୍ୱାସରେ ଆମେ ବୃଦ୍ଧି ପାଉଛୁ କି ନାହିଁ ଆମମାନେ ଚିନ୍ତା କରିବା। କାରଣ ମୋର ମନେ ପଡ଼େ ଯେତେବେଳେ ଆମମାନଙ୍କର ତିମୋଥିଙ୍କର ପାଖକୁ ଚିଠି ଲେଖିବା ସମୟରେ ପାଉଲ ଗୋଟେ କଥା ହେଲା, ଦ୍ୱିତୀୟ ତିମୋଥି ତାର 4-7 ପଦରେ, ମୁଁ କଣ କରିଅଛି, ମୁଁ ଆପଣା ବିଶ୍ୱାସ ରକ୍ଷା କରିଅଛି। ହାଲେଲୁୟା। ଆମମାନଙ୍କୁ ମଧ୍ୟ ଆପଣା ଆପଣା ବିଶ୍ୱାସ ପଢ଼ନ୍ତୁ, ତାର ଦ୍ୱିତୀୟ ତିମୋଥି 4:7 ପଦ ଟିକେ ପଢି ଦେବା। ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି। ଦେଖନ୍ତୁ ଆମମାନଙ୍କ ନିମନ୍ତେ ଏକ ବଡ଼ ସାକ୍ଷ୍ୟ, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି। ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି। ଏତିକି ବାଟ ମତେ ନିର୍ଦ୍ଦେଶ ଥିଲା, ଯୋଉ ପର୍ଯ୍ୟନ୍ତ ମତେ ଯିବା କଥା ମୋ ଜୀବନ ମଧ୍ୟରେ ପରମେଶ୍ୱରଙ୍କର ଆଜ୍ଞା ବହ ହୋଇ ମୁଁ ସେତିକି ବାଟ ମୁଁ ଯାଇ ତାକୁ କମ୍ପ୍ଲିଟ କରିଛି। ହାଲେଲୁୟା। ମୁଁ ବିଶ୍ୱାସ ରକ୍ଷା କରିଅଛି। ମୁଁ ବିଶ୍ୱାସ ରକ୍ଷା କରିଅଛି। ଜୋରରେ କହିବା ହାଲେଲୁୟା। ପ୍ରିୟ ମାନେ ଆମମାନଙ୍କ ପରମେଶ୍ୱର କେତେ ଭୟଙ୍କର ପରମେଶ୍ୱର! ଆଜି ପାଉଲ କି ପ୍ରକାର ଭାବରେ ଆଜି ସୁନ୍ଦର ତିମୋଥିଙ୍କୁ ଉତ୍ସାହ ଦେଇ ଲେଖୁଛନ୍ତି, ମୁଁ ନିରୂପିତ ମାନେ ବିଷୟ ଗମନ କରିଅଛି ଏବଂ ନିରୁତ ସ୍ଥାନ ପର୍ଯ୍ୟନ୍ତ, ପୁଣି ମୁଁ ବିଶ୍ୱାସ କଣ କରିଛି ନା ରକ୍ଷା କରିଅଛି। ପ୍ରିୟ ମାନେ ଆଜି ଆମମାନେ ଆମମାନଙ୍କ ବିଶ୍ୱାସ ରକ୍ଷା କରିବାକୁ ପଡିବ। ଆଉ ଗୋଟେ ଆମମାନେ ବିଶ୍ୱାସରେ ଅଟଳ ଏବଂ ବଦ୍ଧମୂଳ ରହିବାକୁ ପଡିବ। କଲସିଆ 1:3 ଲେଖାଯାଏ ଯେ ତୁମମାନେ ବିଶ୍ୱାସରେ ଅଟଳ ଓ ବଦ୍ଧମୂଳ ଲେଖା ଅଛି। କଲସିଆ 1:3-23 ତୁମ୍ଭେ ମାନେ ଯେପରି ବିଶ୍ୱାସରେ ବିଶ୍ୱାସରେ ବଦ୍ଧମୂଳ ଅଟଳ ରହି ସୁସମାତାରେ ନିହିତ ଭରସାରୁ ବିଚଳିତ ନ ହୁଅ, ତାହେଲେ ନିଶ୍ଚୟ ଏସବୁ ଫଳ ପାଇବ। ଯେ ସୁସମାତାର ତୁମମାନେ ତ ଶୁଣିଅଛ, ତାହା ଆକାଶ ମଣ୍ଡଳ ଥିବା ସମସ୍ତ ସୃଷ୍ଟି ନିକଟରେ ପ୍ରଚାରିତ ହୋଇଅଛି, ଆଉ ମୁଁ ପାଉଲ ସେଥିର ଜଣେ ସେବକ ହୋଇଅଛି। ଜୋରରେ କହିବା ହାଲେଲୁୟା। କାରଣ ତୁମେ ମାନେ ତୁମେ ବିଶ୍ୱାସରେ ବଦ୍ଧମୂଳ ଓ ଅଟଳ ରହି ସୁସମାଚାରରେ ନିହିତ ଭରସାରେ ବିଚଳିତ ନ ହୁଅ। ପ୍ରିୟ ମାନେ ଆସନ୍ତୁ ଆମମାନଙ୍କୁ ଯୋଉ ସୁସମାଚାର ଆଜି ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିବା ପାଇଁ, ମନ ପରିବର୍ତ୍ତନ କରିବା ପାଇଁ, ତାହାଙ୍କ ସହିତ ଚାଲିବା ପାଇଁ, ତାହାଙ୍କର ପଛେ ପଛେ ଚାଲି ସେ ଅନନ୍ତ ଜୀବନ ନିମନ୍ତେ ଆମମାନଙ୍କର ପଥକୁ ଆମେ ସରଳ ଏବଂ ସେଥି ନିମନ୍ତେ ଅପେକ୍ଷା କରିବା ପାଇଁ, ଅନନ୍ତ ଜୀବନ ଆଡ଼କୁ ଯିବା ପାଇଁ ଯୋଉ ସୁସମାଚାର ଆମମାନଙ୍କୁ ସେଥିରେ ଆମେ ନିହିତ ଭରସାରେ କେବେ କେତେ ବଢିଆ ଲେଖା ଅଛି ଯେ ସୁସମାଚାର ନିହିତ ଭରସାରେ ବିଚଳିତ ନ ହୁଅ, ବିଶ୍ୱାସରେ ବଦ୍ଧମୂଳ ଓ ଅଟଳ ରୁହ। ପ୍ରଭୁଙ୍କର ଗୌରବ। ବାସ୍ତବରେ ଆଜି ଆମମାନଙ୍କୁ ଯୋଉ ବିଶ୍ୱାସ ରୂପ ଧନ
आम मान को ए माटी पात्र रे दिया जाय छी आमे तहा को आमर हेतरे अटल ओ बद्धमूल होइ रहउ आ गोटे अंश पढिबा एफसी 4 13 लेखा छी एफसी 4 13 बा ओके अंकल अंकल शेषरे जेपरी आंभे माने समस्ते विश्वास रे ओ ईश्वरंको पुत्र विषयक ज्ञान रे एकता प्राप्त हेउ आउ ख्रीष्टंको पूर्णतार परिमाण अनुसार पूर्ण वयस्क पुरुष हेउ हालेलुया केते सुंदर कथा एफिसिया मंडळी रे पाउल लेखुचंती शेषरे जेपरी माने समस्ते विश्वास रे ओ ईश्वरंको पुत्र विषय ज्ञान रे एकता प्राप्त हेउ अर्थात ख्रीष्टंको पूर्णतार परिमाण अनुसार पूर्ण वयस्क पुरुष हालेलुया प्रिय माने आमानकु ईश्वरंकर निमन्ते ईश्वरंक अ माने ख्रीष्टंक पूर्णतार परिमाण अनुसार पूर्ण वयस्क पुरुष हेबा आवश्यक अछि विश्वास रे ताहेले जाय आमे से दिन बेस विश्वस्त उत्तम परमेश्वर कि आमानु कहबे कि इडे बड़ विश्वास इस्राएल मध्यरे मु काठरे पाई नै प्रकार सत सेनापति कहले एमने विशेष कर जागृत हो विशेष कर जागृत हो विशेष कर विश्वास बधन को आम कि प्रकार भाव परमेश्वर वाक्य आज्ञा बहुत आम आम मान जीवन आम मान फलवान करुचु कारण जदि आम ये समस्त विषय आम मान जीवन विश्वास स्थिर रहा आम फलवान हवा पूर्ण वयस्क हवा पड़ो शेषे गोटे रेफरेन्स पढ़ी आम मैंने प्रार्थना करोमी तार 13 पर्व 11 रु 14 पढ़वा रोमी तार 13 पर्व 11 14 अति सुंदर विषय रोमी मंडली लेखे पाउल बड़े सुंदर सुंदर कथा लिखुंट पुणी एवं तुम्भ मान निद्रु जाग्रत हेबार समय जे उपस्थित यह जाणी यही सब कर कारण आंभ मानक विश्वास करिबार दिन ठारु वर्तमान परित्राण आंभ मानक अधिक सन्निकट धन्यवाद निद्रा रु जाग्रत हेबार समय जे उपस्थित एहा जानी ए सब कर जे माने आउ आम माने दलगत भाव रे पारिवारिक भाव रे सहभागिता भाव रे आम माने जीवार आवश्यक द्वारा आम माने भावुचु आम परमेश्वर विश्वास रक्षा कर चलीचु से दिन दस जन कन्या मध्य बाहर ले बाहर बेलू समस्त जानी एमाने समस्ते कौन ना परमेश्वर माने मनर परमेश्वर द्वारा सुग्राह्य एक सुंदर विश्वासी माने बोली भाविले भाविले से माने समस्त ईश्वर लोक बोली किंतु पांच जन अधा लोक ईश्वर इच्छा मान ईश्वर निकट पहुंची पारे ना ईश्वर को भेटी पारे ना प्रभु श्रीकृष्ण को आम जानूचु से आम मैंने कौन कह पड़ो आम बर्तमान निद्रा रु जाग्रत हेबार समय उपस्थित ए जाणी आम मैंने कौन करवा कारण प्रिय मानी आम आज विश्वास करवा दिन ठारु आम बर्तमान जो अग्रसर आसुचु आम मान परित्राण आड़ को आम पहुंची आसुचु परित्राण मान सन्निकट आम मान अंतिम दिन अंतिम परमेश्वर शेष दिन मानक आम आँचीचु कारण आम मान दिन गुड़िकेष दिन गुड़िक आसवा द्वारा आम मैंने अपना अपना परित्राण विषय निश्चित हो पारा लेखा कारण आम मान विश्वास करवा दिन ठारु बर्तमान परित्राण आम मान अधिक सुनिश्चित रात्रि पहांता है दिवस सन्निकट अतएव आस आम मैंने अंधकार कर्म सब परित्याग कर आलोक सज्जा परिधान करू रंग रस मत्तता रे लंपटता और कामुकता रे विवाद ओइसरे आचरण करी आस आम मैंने दिवस विहित भद्र आचरण करू पुणी प्रभु श्रीकृष्ण को तो मैंने वस्त्र परिधान कर आभिलाष उद्रेक करने सकाशे स्वर निमंत जन कर ना प्रिय मैंने आसतु आम मैंने अपना अपना जीवन को समीक्षा करू आज ये समस्त वाक्य आज्ञा बह न होने पालन करूना आम मान जीवन यार विरुद्ध जाऊचु यह आम मान मध्य आम मैंने आम मान जीवन गुड़क अभ्यास करुचु आम विश्वास कौन सी शक्ति ना आम विश्वास आम मान को कदापि धर रखी पार ना कारण
परमेश्वरंकर माने वाक्य सुनिबा द्वारा ताकु पालन करिबा द्वारा आम माने परित्राण पाइथाउ आउ ताहा आम मानंकु आम मानको पालन करिबा द्वारा ही आम मानको विश्वास अनेतने बलिष्ठ होइथाय यदि आम पालन करू करू ना आम मानकर विश्वास निष्फल आम मानक विश्वास करूच बोली आम के ना कारण जदि आम पालन करुचु आम विश्वास करुचु आम रक्षा कर प्रभु अल्प वाक्य द्वारा आम समस्त को भल आशीर्वाद कर धन्यवाद। प्रेज द लॉर्ड। बहुत सुंदर।